ଥମ୍ବନେଲ୍ଟିକୁ ଦେଖି ଆପଣ ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ରେ ହେବାକୁ ଯାଉଅଛି। ତ ଜଣେ ଭାଇ କମେଣ୍ଟ କରିଥିଲେ, କହିଥିଲେ ଯେ ଆଦିବାସୀ ମାନେ ସନାତନୀ କି ହିନ୍ଦୁ ନୁହନ୍ତି। ଏ ବିଷୟରେ ଆଜି ଏ ଟପିକ୍ଟି ହେବାକୁ ଯାଉଛି। ପ୍ଲିଜ୍ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆମେ ଟପିକ୍ ଉପରକୁ ପଳେଇ ଆସିବା। ପ୍ରଥମେ ଆଦିବାସୀ ମାନେ ହିନ୍ଦୁ ନା ହିନ୍ଦୁ ନୁହଁ? ଦେଖନ୍ତୁ, ଟ୍ରାଇବାଲ କମ୍ୟୁନିଟିରେ ଯଦି କାହାର ମୃତ୍ୟୁ ହେଇଯାଉଛି, ତ ତାହେଲେ ସେମାନେ ତାର ଦଶାହ କ୍ରିୟା କ୍ରମ କରିଥାନ୍ତି, ଦଶାହ କ୍ରିୟାକର୍ମ କରିଥାନ୍ତି। ଆଉ ତା ସହିତ ସେମାନେ କଛୁଆ ଅବତାରକୁ ପୂଜା କରନ୍ତି, ଯେଉଁ କଇଁଛ, କଇଁଛକୁ ପୂଜା କରନ୍ତି। ସେ ହେଉଛି ତାଙ୍କ ଭଗବାନ। ସେଇଟା କେଉଁଠି ନା କେଉଁଠି ସମୁଦ୍ର ମନ୍ଥନ ସାଙ୍ଗରେ ସମ୍ପର୍କ ରହିଛି। ସେ ହେଉଛି କଛୁପ ଅବତାର। ସେମାନେ ତାକୁ ଡାଇରେକ୍ଟ ପୂଜା କରନ୍ତି। କଥା ମୁଁ କେମିତି ଜାଣିଲି? ମୁଁ ବି ଜଣେ ଟ୍ରାଇବାଲ ପିଲା ହିଁ ଆଜ୍ଞା। ମୁଁ ସେଇ ଟ୍ରାଇବାଲ କମ୍ୟୁନିଟିରୁ ହିଁ ବିଲଙ୍ଗସ୍ କରୁଛି। ତ ସେମାନେ ନିଜ ପୂର୍ବପୁରୁଷ, ପିତୃପୁରୁଷ ଇତ୍ୟାଦିଙ୍କୁ ବହୁତ ପୂଜା ଅର୍ଚ୍ଚନା କରନ୍ତି। ତା ସାଙ୍ଗରେ ପୁଣି ଜଙ୍ଗଲ, ଜମି ଇତ୍ୟାଦିକୁ ମଧ୍ୟ ପୂଜା କରନ୍ତି। ସେମାନଙ୍କୁ ଆଦିବାସୀ କୁହାଯାଏ। ତ ଆମେ କ'ଣ ଏଉଠୁ ଆପଣ ନିଜେ ଭାବନ୍ତୁ, ସେମାନେ ସନାତନୀ ନା ହିନ୍ଦୁ ନା ହିନ୍ଦୁ ନୁହଁ? କନଫର୍ମ ସେମାନେ 100% ହିନ୍ଦୁ ଆଉ ସନାତନୀ, ବୁଝିଲେ ତ? ଏବଂ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଦିବାସୀ ଲୋକମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ଆପଣମାନେ କେବେ ବି ନିଜ ଧର୍ମକୁ ପରିବର୍ତ୍ତନ କରନ୍ତୁ ନାହିଁ। କାହିଁକି ନା ହିନ୍ଦୁ ଧର୍ମ ଗୋଟିଏ ଏମିତି ଧର୍ମ, ଯଦି ଆପଣଙ୍କୁ ପୂଜା ବିଧି ଜଣା ନାହିଁ, ତଥାପି ଆପଣଙ୍କୁ ସେସବୁ ଜାଣିବା ନ ଜାଣିକି ବି ଆପଣ ଆରାଧନା କରିପାରିବେ। କାହିଁକି ନା ଯଦି ପୂଜା ବିଧି ଜଣା ଅଛି, ଜଣା ଥାଇ, ପୂଜା ବିଧିର ନିୟମ ଜଣା ଥାଇ ଯଦି ଆପଣ ଉଲ୍ଲଙ୍ଘନ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ, ଆପଣଙ୍କୁ ପାପ ଲାଗିପାରେ। କିନ୍ତୁ ଆପଣଙ୍କୁ ଯଦି ବି ପୂଜା ବିଧି, ପୂଜା ଅର୍ଚ୍ଚନାର ନିୟମ କାନୁନ କିଛି ଜଣା ନାହିଁ, ତ ତାହେଲେ ଆପଣ ଆରାଧନା କରିପାରିବେ। ସେଥିରେ ଆପଣଙ୍କୁ କିଛି ଅସୁବିଧା ତ ନାହିଁ। ତ ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଉଛି। ମହାଦେବଙ୍କର ଗୋଟିଏ ଭକ୍ତ ଥିଲେ। ସିଏ ହେଉଛି, ତାଙ୍କ ନାଁ କନପ୍ପା। ସିଏ ନା ପୂଜା ବିଧି ଜାଣିଥିଲେ ନା କ'ଣ ଜାଣିଥିଲେ, କିଛି ଜାଣିନଥିଲେ। କିନ୍ତୁ ସେ କେବଳ ଶିକାର କରୁଥିଲେ, ଜଙ୍ଗଲରେ ରହୁଥିଲେ, ମାଂସ ଖାଉଥିଲେ, ବାସ୍। କିନ୍ତୁ ସିଏ ଏତେ ଭଲ ପାଉଥିଲେ ଯେ ଭଗବାନ ମହାଦେବଙ୍କୁ, କ'ଣ କହିବି, ସେ ସେ ଶିକାର କରି ଆଣୁଥିବା ମାଂସକୁ ମହାଦେବଙ୍କୁ ଦେଉଥିଲେ, ମହାଦେବ ଖାଉଥିଲେ। କାହିଁକି ନା ତାକୁ ଆକ୍ଚୁଆଲି ପୂଜା କରିବାର ବିଧି ତାଙ୍କୁ ଜଣା ନଥିଲା। କନପାଙ୍କୁ ପୂଜା କରିବାର ବିଧି ଜଣା ନଥିଲା। ତେଣୁ ତାଙ୍କୁ ଜଣା ନଥିଲା, ତ ସେ କେମିତି ଆଉ ପୂଜା କରିଥାନ୍ତେ? ତାଙ୍କର ଯେମିତି ଆରାଧନା କରିବା କଥା, ସେ ସେମିତି କରୁଥିଲେ। ସେଟା ହେଉଛି ଭଗବାନଙ୍କ ପ୍ରତି ଗୋଟେ ଭଲ ପାଇବା। ତେଣୁ ମୋ କହିବା କଥା, ସେମିତି କିଛି କୁହାଯାଇନି ଆଜ୍ଞା। ଆପଣ ଉପବାସ ରଖି ଭଗବାନଙ୍କୁ ପୂଜା କରନ୍ତୁ। ଉପବାସ ନୁହଁ, ସେଟା ହେଉଛି ଉପାସନା। ଭଗବାନଙ୍କ ପ୍ରତି ଉପାସନା, ଉପାସ କରିବା ନୁହଁ, ନ ଖାଇ ନ ପିଇ ଏସବୁ ନୁହଁ। ସାରା ସଂସାରରେ, ଏ ସାରା ପୃଥିବୀରେ ଆମେ ଯେତେ ବି ଲୋକ ଅଛୁ, ଆମେ ସମସ୍ତେ ଭଗବାନଙ୍କର ପୁତ୍ର ତୁଲ୍ୟ। ତା ମାନେ ସେଇ ହିସାବରେ ଦେଖିବାକୁ ଗଲେ ସିଏ ହେଉଛନ୍ତି ଆମ ପିତା ତୁଲ୍ୟ ଭଗବାନ। ଯଦି ଆପଣ ଜଣେ ପିତା ହେଇଥିବେ, ଆପଣ ଚାହିଁବେ କି ଆପଣଙ୍କ ପୁଅକୁ କଷ୍ଟ ଦେବା ପାଇଁ, ଆପଣଙ୍କ ପୁଅ ଝିଅଙ୍କୁ କଷ୍ଟ ଦେବା ପାଇଁ? ସେଇମିତି ସେ ବି କେବେ ଚାହାନ୍ତିନି ଯେ ନା ତମେ ମାନେ ଉପବାସ କରି 100 କିଲୋମିଟର ଖାଲି ପାଦରେ ଚାଲି ଚାଲି ଆସ। ତାମାନେ ଆମକୁ କଷ୍ଟ ହେବ ଆଜ୍ଞା। ଆମକୁ କଷ୍ଟ ହେବ ମାନେ ଭଗବାନଙ୍କୁ କଷ୍ଟ ହେବ। ସେ ଏକଥା କୌଣସି ପୋଥି ପୁରାଣରେ କହିନାହାନ୍ତି। ଏତେ ସବୁ ମାନସିକ ତାହେଲେ ଲୋକ କ'ଣ ପାଇଁ କରୁଛି? ସେ ସବୁ ତାର ନିଜର ଭଲ ପାଇବା, ଭଗବାନଙ୍କ ପ୍ରତି ଭଲ ପାଇବା। ସେଥିପାଇଁ ସେ ତାଙ୍କ ପାଇଁ କିଛି ବି କରିବାକୁ ରାଜି। ତ ସେଇଥିପାଇଁ ସେ 100 କିଲୋମିଟର କ'ଣ, 800 କିଲୋମିଟର ବି ଚାଲିକି ଯାଇପାରିବ। ତେଣୁ ଆପଣମାନେ ଏଇ ଗୋଟିଏ କଥାକୁ ମନେ ରଖନ୍ତୁ ସବୁବେଳେ ଯେ କେବେ ବି ଏସବୁ କଥାକୁ ହିନ୍ଦୁ ଧର୍ମରେ ବାଧ୍ୟତାମୂଳକ ବୋଲି କୁହାଯାଏ ନାହିଁ। ତେଣୁ ଆପଣ ଦୟାକରି ପ୍ଲିଜ୍ ନିଜ ଧର୍ମକୁ କେବେ ପରିବର୍ତ୍ତନ କରନ୍ତୁ ନାହିଁ। ଆମେ ଛୋଟବେଳୁ ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ଇତ୍ୟାଦି ସବୁ ଆମେ ଦେଖି ଆସିଛୁ। ଟିଭି ମାଧ୍ୟମରେ ହଉ କି ଗପ ମାଧ୍ୟମରେ ହଉ କି ବହି ମାଧ୍ୟମରେ ବି ଯଦି ଆମେ ପଢ଼ିଥାଉ, ଏସବୁକୁ ଆମେ ଶୁଣି ଆସିଛୁ, ପଢ଼ି ଆସିଛୁ, ଦେଖି ଆସିଛୁ। ଏଗୁଡ଼ା ହିଁ ଆମର ଧର୍ମ ଗ୍ରନ୍ଥ, ଏକଥା ମନେ ରଖିଥାନ୍ତୁ। ଆଉ ସେ ସବୁରେ ଯେଉଁ ସବୁ କଥା କୁହାଯାଇଛି, ଯେଉଁ ସବୁର ଶିକ୍ଷା ଦିଆଯାଇଛି, ସେଗୁଡ଼ା ହିଁ ଧର୍ମ ଗ୍ରନ୍ଥର କଥା। ଅନ୍ୟ ଧର୍ମର ଲୋକ ଆମ ଧର୍ମ ବିଷୟରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଏସବୁକୁ ଦେଖି ମୋତେ, ମୁଁ ଆଜ୍ଞା ବାଧ୍ୟ ହେଇଗଲି ଶେଷରେ ତାଙ୍କ ଧର୍ମ ଗ୍ରନ୍ଥକୁ ପଢ଼ିବା ପାଇଁ। ବାଇବେଲ ପଢ଼ିଦେଲି, କୁରାନ ପଢ଼ିଦେଲି। ସବୁଠାରୁ ମୋତେ ଗୋଟେ ଧର୍ମ ଗ୍ରନ୍ଥ ଟିକେ ଭଲ ଲାଗିଲାନି, ସେଟା ହେଉଛି କୋରାନ, ଯେଉଁଟାକି ମୁସଲିମ ମାନଙ୍କର। ଆକ୍ଚୁଆଲି ସେଇଠି ଗୋଟେ କଥା ଲେଖା ହେଇଛି, ଯେଉଁଟାକି ମୋତେ ପସନ୍ଦ ହେଲାନି, ମନକୁ ଛୁଇଁଲାନି। ସେ କଥାଟା ହେଲା ସ୍ତ୍ରୀମାନଙ୍କ ପ୍ରତି ଟିକେ ଅତ୍ୟାଚାର କରିବା କଥାଟା ଗୋଟେ ଲେଖା ହେଇଛି ସେଠି। ଯେ କୁହାଯାଇଛି, ଯଦି ତମ ସ୍ତ୍ରୀ ତମ କଥା ମାନୁନାହିଁ, ଖରାପ ରାସ୍ତାରେ ଯାଉଛି, ତାହେଲେ ଆପଣ ତାକୁ କୋଠରୀ ଭିତରେ ବନ୍ଦ କରିଦେବେ। ତାକୁ ଯେଉଁ ଭଳିଆ ଭାବରେ ଦଣ୍ଡ ଦେଇପାରିବେ, ପିଟିବେ, ମାରିବେ, ସଜା ଦେବେ, ପୁରା ଖୋଲାଖୋଲି ଏମିତି ଲେଖା ହେଇଛି। ତ ଆଜ୍ଞା, ମୁଁ ସେଟାକୁ କେବେ ଏଗ୍ରି କରିପାରିବି ନାହିଁ। ତ ସେଇ ସେଇ କଥାଟା ମୋତେ ପସନ୍ଦ ଲାଗିଲାନି କୁରାନରେ। ଶେଷରେ ମୁଁ ମୋର ସ୍ନେହର ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଯଦି ଆପଣ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଧର୍ମଗ୍ରନ୍ଥକୁ ପ୍ରଥମେ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଦେନ୍ ଆପଣ କନଭର୍ଟ ହେଇଯାଆନ୍ତୁ ବୁଝିଲା ପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓ ମଧ୍ୟରେ ମୁଁ କୌଣସି ଏମିତି କଥା କହିଦେଇଥିବି ଯେଉଁଠିକି ଆପଣଙ୍କ ମୋ ଅଜାଣତରେ ଆପଣଙ୍କ ମନକୁ କଷ୍ଟ ହେଇଥିବ, ତ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।